ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବାରୁ ଗୋଟେ ଭଗବାନଙ୍କ ନାମରୁ ଆରମ୍ଭ କରିବା। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟମ୍ ଶ୍ରୀରାମ ନାମ ବରାନନେ। ତ ଆଜିର ଯେଉଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମନ୍ତ୍ରଟି ବା ଏଇଟା ଗୋଟେ ରାମ ନାମର ଗୋଟେ ସୂତ୍ର ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କୁ ଜଣେଇଛି। ମୁଁ ଲଙ୍ଗ୍ ଭିଡ଼ିଓଟା ଏଇଥିପାଇଁ କରିବାକୁ ଚାହିଁଲି କି ଆପଣମାନେ ମୋ ଭିଡ଼ିଓ ଦେଖିକି କିଛି ମାତ୍ରାରେ ପ୍ରଭାବିତ ହେବେ ବୋଲି ମୋର ଆଶା। ତେଣୁକରି ମୁଁ ଲଙ୍ଗ୍ ଭିଡ଼ିଓ ବି ଆଣିଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା, ଯେଉଁ ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା ଯେ ଆପଣମାନେ ରାମ ନାମ କେମିତି ଜପ କରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କୁ ଟିକେ କଷ୍ଟ ହେବ, ଆପଣଙ୍କ ମନ ଲାଗିବନି, ମାଇଣ୍ଡ କଣ୍ଟ୍ରୋଲ ରହିବନି, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଆପଣଙ୍କ ମନରେ ବହୁତ, ଆପଣ ଯଦି କରିବାକୁ ଚାହୁଁଥିବେ, ଆପଣ ମନ ଭିତରେ ନାମ ଜପ କରିବା ପାଇଁ ଆପଣମାନଙ୍କୁ ଟିକେ କଷ୍ଟ ହେବ। ତେଣୁ ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ଇଚ୍ଛା କେମିତି ଆସିବ? ଯଦି ଆପଣ ଯଦି ଆପଣଙ୍କର 1% ଇଣ୍ଟରେଷ୍ଟ ଦେବେ ଭଗବାନଙ୍କ ପାଇଁ, ଆପଣଙ୍କୁ ଭଗବାନ 99% ଆପଣଙ୍କୁ ଇଚ୍ଛା ପ୍ରଦାନ କରିବେ। ତେଣୁ 1%ଟା ଆପଣଙ୍କ କାମ। ଆପଣ କେମିତି 1% ଦେବେ, ସେଇଟା ଆପଣଙ୍କର ଇଫର୍ଟ ହେବା ଦରକାର। ତ ଆପଣମାନେ, ମୁଁ କହିଦେଉଛି ଆପଣମାନେ କେମିତି ଆରମ୍ଭ କରିବେ। ରାମ ନାମ ଯେଉଁ ଜପ ଆରମ୍ଭ କରିବେ କେମିତି? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଯଦି କଷ୍ଟ ହେଉଥିବ, ମୁଁ ଗୋଟେ ସହଜ ସରଳ ସୂତ୍ର ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଏଇଭଳିଆ ଡାଏରୀ ଗୋଟେ ନେବେ ବା ଗୋଟେ ପେପର୍ ନେବେ। ଆପଣ ଡେଲି 100 ବା 200 ଥର ବା 300 ଥର ଏମିତି ରାମ ନାମ, ରାମ ନାମ ଲେଖିକି, ଆପଣମାନେ ଦେଖିପାରୁଥିବେ, ଏମିତି ଲେଖିବେ। ପ୍ରଥମେ ପ୍ରାକ୍ଟିସ୍ କରିବେ। ପୁରା ପେପର୍, ଗୋଟେ ପେପର୍ ନେବେ ବା ଆପଣଙ୍କ ଯଦି ଡାଏରୀ ଥିବ, ଡାଏରୀ ଥିବ, ଏମିତି ରାମ ନାମ, ରାମ ନାମ ଲେଖିକି 100, 200, 300, 400 ଏମିତି ଯଦି ଶପଥ ଧରି ନିଅନ୍ତୁ, ଆଜି ମୁଁ 100, 200 ଥର ଲେଖିଲି ବା 100 ଥର ଲେଖିଲି, କାଲିକି ଚେଷ୍ଟା କରିବେ 100 ବଢ଼େଇବା ପାଇଁ, ମାନେ 300, ତାପରଦିନ 400, ତାପରଦିନ 500, ତାପରଦିନ 600। ଏମିତି କରିକି ଆପଣମାନେ ଆପଣଙ୍କର ଯେଉଁ ଡାଏରୀ ବା ଆପଣଙ୍କ ଖାତା ଥିବ, ଆପଣମାନେ ଏମିତି ଲେଖିପାରିବେ। ମାନେ 1000 କରିବା ପାଇଁ ଚେଷ୍ଟା କରିବେ। ଆପଣ କମ୍ କରିବା ପାଇଁ ଚେଷ୍ଟା କରିବେନି। ସବୁବେଳେ ନାମ ଜପଟାକୁ ଆପଣ 2000, 3000 ଏମିତି ବଢ଼େଇ, ମାନେ ଆପଣ 1000 ପର୍ଯ୍ୟନ୍ତ ପ୍ରଥମେ ଯାଆନ୍ତୁ। ଗୋଟେ ମାସରେ ଆପଣ 1000 କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ 2000, 3000, 4000, 5000 ଏମିତି ବଢ଼େଇ ବଢ଼େଇ ଚାଲିବେ। ଏହି ନାମ ଜପ କରିବା ଦ୍ୱାରା ଆପଣମାନଙ୍କର ବହୁତ ଆପଣଙ୍କର ଯାହା ବି ଆପଣଙ୍କର ମନୋକାମନା ଥିବ ବା ଆପଣଙ୍କର ଯାହା ବି କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଥିବ ବା ଆପଣଙ୍କର, ଏ ତ ବହୁତ ଛୋଟ କଥା, କ୍ୟାରିୟର କଥା ମୁଁ କହୁନି। ଆପଣଙ୍କର ଯଦି ବି କିଛି ବି ଆପଣଙ୍କର ମାନେ ଯଦି ମନ ଭିତରେ ସବୁବେଳେ ଦୁଃଖ ଆସୁଥିବ ବା କିମ୍ବା ଆପଣଙ୍କର କିଛି ପ୍ରାରବ୍ଧରେ କିଛି ଦୁଃଖ ଲେଖା ଅଛି ବା ଆପଣ ସୁଖ ତ ବହୁତ ଦେଖିଥିବେ। ଆପଣମାନେ ଧନୀ ଲୋକମାନେ ଆପଣ ଦେଖୁଥିବେ କି ସେମାନେ ଠାକୁରଙ୍କ ନାମ ନେଉନାହାନ୍ତି ବା ଭଗବାନଙ୍କୁ ପ୍ରାର୍ଥନା କରୁନାହାନ୍ତି ବା ନାମ ଜପ କରୁନାହାନ୍ତି, ସେମାନେ ଖୁସିରେ ରହୁଛନ୍ତି। ଆପଣମାନଙ୍କ ଭିତରେ କ୍ୱେଶ୍ଚନ୍ ଆସୁଥିବ, ସେମାନେ କେମିତି ଖୁସିରେ ରହୁଛନ୍ତି ନାମ ଜପ ନ କରିକି, ଆମେମାନେ କାହିଁକି ଏତେ ଦୁଃଖରେ ଅଛେ? ତ ଆପଣଙ୍କ କ୍ୱେଶ୍ଚନ୍କୁ ମୁଁ ଏଇଠି ମୁଁ କହିଦେବାକୁ ଚାହୁଁଛି କି ଆପଣମାନେ ଯଦି ସେମାନେ ନାମ ଜପ କରୁନାହାନ୍ତି, ସେମାନେ ଏଇ ଜନ୍ମରେ ମାନେ ଧନୀ ହେଇକି ଜନ୍ମ ହେଇଛନ୍ତି, ତ ଆର ଜନ୍ମରେ ତାଙ୍କର ଯେତେବେଳେ ତାଙ୍କର ଯେଉଁ ପ୍ରାରବ୍ଧ, ଯେଉଁଟାକି ପୂର୍ବ ଜନ୍ମର ଭଲ କର୍ମ ଥିଲା, ଯେଉଁଥିପାଇଁ କି ସେମାନେ ଧନୀ ହେଇକି ଜନ୍ମ ହେଇଛନ୍ତି ବା ସେମାନେ ସୁଖରେ ରହୁଛନ୍ତି, ହୁଏତ ଏ ଜନ୍ମରେ ସେ ଯେତିକି ତାଙ୍କ ପ୍ରାରବ୍ଧ ଥିଲା, ଏଇ ଜନ୍ମରେ ସରିଯିବ। ମାନେ ସେଇ ଆଉ ଯେଉଁ ନେକ୍ସଟ କର୍ମ, ଯଦି ଏଇ ଜନ୍ମରେ ସେ ସେତିକି ଯଦି ନାମ ଜପ ନ କରିଥିବେ, ତା ପର ଜନ୍ମରେ ତାଙ୍କର ସେଇ ଅବସ୍ଥା ଆହୁରି ତଳ ଅବସ୍ଥାକୁ ପଳେଇଯିବେ। ତେଣୁ ମୁଁ ଏଇଟା ଡରିବା ପାଇଁ କହୁନି। ଏଇଟା ଗୋଟେ ଆମର, ଆପଣମାନେ ଜାଣିଥିବେ ଯେ ଆପଣଙ୍କର କର୍ମ ଯେମିତି, ଫଳ ସେମିତି ମିଳିବ। ଆପଣମାନେ ଜାଣିଥିବେ, ଯଦି ପରୀକ୍ଷା ପୂର୍ବ ଦିନ ଆପଣ ଖାଲି ପଢ଼ିବେ, ତାପର ଦିନ ଯେ ଏକ୍ଜାମ୍ ଦେବେ, ତାର ରେଜଲ୍ଟ କେମିତି ଆସିବ? ଆଉ ଆପଣ ଯଦି 365 ଦିନ ପରିଶ୍ରମ କରିଥିବେ, ତାର ରେଜଲ୍ଟ କେମିତି ଆସିବ? ଆପଣମାନେ ଏଇ ଜନ୍ମରେ ଆପଣମାନେ ପରୀକ୍ଷା ମାଧ୍ୟମରେ ଆପଣ ଜାଣିପାରିଥିବେ। ଏଇଟା ତ ଗୋଟେ ମୁଁ ଏଇଥିପାଇଁ କହୁଛି, ଆପଣମାନଙ୍କର ଯଦି ନାମ ଜପ ଠିକ୍ସେ କରୁଥିବେ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଗୋଟେ ନାମ ଜପ କରିବା ପାଇଁ ଆପଣ ଗୋଟେ stop watch, mobile stop watch use କରିପାରିବେ। ମୁଁ କେତେଥର ବା ଆପଣ ଗୋଟେ ଷ୍ଟପ୍ ୱାଚ୍ ଟାଇପ୍ର ଗୋଟେ ଆସୁଛି ଅନଲାଇନ୍ରେ, ସେଟାକୁ ଅର୍ଡ଼ର ଅର୍ଡ଼ର କରି ମଧ୍ୟ ଆପଣମାନେ ସେଇଟାକୁ ରିସେଟ୍ କରିକି କେତେ ଥର ଆପଣ ନାମ ଜପ କଲେ, ସେଟା ମଧ୍ୟ କରିପାରିବେ। କିନ୍ତୁ ଏଇ ଯେଉଁ ଲେଖା, ପ୍ରଥମେ ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି, ଆପଣମାନେ ଏମିତି ଡାଏରୀରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଗୋଟେ ପେଜ୍, 2 ପେଜ୍ ଏମିତି ଲେଖିକି ପ୍ରାକ୍ଟିସ୍ କରନ୍ତୁ। ତ ଏହାଦ୍ୱାରା କ'ଣ ହେବ? ଆପଣଙ୍କର ମନ ଶାନ୍ତି ରହିବ। ୱିଥ୍ ଆପଣଙ୍କର ଯୋଗ ପ୍ରାଣାୟାମ ବା ଆପଣ ଯେଉଁମାନେ ସବୁ କରୁଛନ୍ତି, ଯୋଗ ପ୍ରାଣାୟାମ ଯେଉଁମାନେ କରୁଛନ୍ତି, ସେମାନଙ୍କ କଥା ତ ମୁଁ କହିବିନି। କିନ୍ତୁ ସେମାନେ ତ କେବଳ ଶରୀର ମାଧ୍ୟମରେ ବା ତାଙ୍କର ଶାରୀରିକ ବା ସ୍ପିରିଚୁଆଲ୍ ଫ୍ୟାକ୍ଟରକୁ ନେଇକି ସେମାନେ ଯୋଗ ଆଉ ଯେଉଁଟାକି ଆପଣ କରୁଛନ୍ତି, ଯୋଗ କରୁଛନ୍ତି ବା ପ୍ରାଣାୟାମ କରୁଛନ୍ତି, ସେଇଟା ଆପଣଙ୍କର ଠିକ୍ ଅଛି, କିଛି ଅସୁବିଧା ନାହିଁ, କରନ୍ତୁ, ଭଲ। କିନ୍ତୁ ତା ସହିତ ନାମ ଜପ କରନ୍ତୁ। ଆପଣଙ୍କର ମାନେ ବହୁତ ଯଦି ମାନେ ଆପଣଙ୍କର ସୁଖ ଶାନ୍ତି ଫେରିକି ଆସିବ। ୱିଥ୍ ଭଗବାନଙ୍କ ନାମ ନେଲେ ଆପଣଙ୍କର ଯାହା ବି ପ୍ରାରବ୍ଧ ଥିବ, ସେଇଟା ବି କଟିବ। ଦ୍ୱିତୀୟ କଥା, ଆପଣଙ୍କର ମାନେ ଆପଣଙ୍କର ଖାଲି ଆପଣଙ୍କର ଫାଇଦା ନୁହେଁ, ଆପଣଙ୍କର ଯଦି ପୂର୍ବ ଯେଉଁମାନେ ଅଛନ୍ତି, ଆପଣଙ୍କର ବାପା, ବାପାର ବାପା, ତାଙ୍କ ବାପାର ବାପା, ଏମିତି 10 ପିଢ଼ି ପର୍ଯ୍ୟନ୍ତ ମାନେ ଆପଣଙ୍କର ମାନେ ରାମ ରାମ ନାମ ଜପ କରିବା ଦ୍ୱାରା 10 ପିଢ଼ିର ପୁରା ପିଢ଼ି ପରେ ପିଢ଼ିର ଥିବା ତ୍ରୁଟି ରହିଥିବା, ଯେଉଁ ତ୍ରୁଟି, ଯେଉଁ ଜନ୍ମ ଜନ୍ମାନ୍ତରର ତ୍ରୁଟି ସୁଧାର ହେଇଥାଏ। ତେଣୁ ଆପଣମାନେ ନାମ ଜପ କରନ୍ତୁ। ଆଉ ମୁଁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀରାମ ଲେଖନ୍ତୁ, ୱିଥ୍ ନାମ ଜପ କରନ୍ତୁ। ନାମ ଜପ ୟା ପରେ ମୁଁ କେଉଁ ଭିଡ଼ିଓ ବିଷୟରେ ମୁଁ ଟପିକ୍ରେ ଆଣିବି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ମୁଁ ସେଇ ଟପିକ୍ରେ ଭିଡ଼ିଓ ଆଣିବି। ୟା ପରେ ମୁଁ ଯଦି ମୁଁ ଗୋଟେ ଭାବୁଛି, ବ୍ରହ୍ମଚର୍ଯ୍ୟ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଯଦି ସେଇଭଳିଆ ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଯେଉଁ ଭଳିଆ ଭିଡ଼ିଓ ଦରକାର, ସେଇଭଳିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।